ମାନେ ଛୋଟ ଛୁଆ ବସେଇକି ମାନେ ବାଇକ୍ ଦେଖ କେତେ ସାହସ ଛୋଟ ଛୁଆର ମାନେ ଗାଡ଼ି ଷ୍ଟାର୍ଟ କରି ଗାଡ଼ି ଷ୍ଟାର୍ଟ ମାରା ହେଲା। ଏବେ ଗାଡ଼ି ଦେଖନ୍ତୁ ଗାଡ଼ି ଷ୍ଟାର୍ଟ, ଓ ମାଇ ଗଡ୍, ଷ୍ଟାର୍ଟ ବନ୍ଦ ହେଇଗଲା। ପୁଣି ଥରେ ଏବେ ମାନେ ଚାଲିବ। ଏ ଭାଇ ମାନେ ଗୋଡ଼ ପାଉନି ଗାଡ଼ିର, ଦେଖ କେତେ ମାନେ ସାହସ। ଛୁଆ 2 ଜଣ ବସେଇ ଏପାଳି ଗାଡ଼ି ଚାଲିବ। ପୁଣି ବନ୍ଦ ହେଇଗଲା ଗାଡ଼ି, ପୁଣି ଏବେ ଚାଲିବ। ଷ୍ଟାର୍ଟ ହେଲା। ଦେଖ ବସିବା ଷ୍ଟାଇଲଟା ଦେଖ କେମିତିଆ, ମାନେ ଗଜବ ଷ୍ଟାଇଲ। ମାନେ ବସିବାଟା ଷ୍ଟାଇଲଟା ଦେଖନ୍ତୁ। ମାନେ ରାସ୍ତାକୁ ଅନଉଛି, ମାନେ ଫାଙ୍କା ହେଲେ ଇଏ ଗାଡ଼ି ଚାଲିବ। ଦେଖିବେ ଚାଲିଲାରେ ବାବା, ଓ ମାଇ ଗଡ୍, ଦେଖନ୍ତୁ ରାସ୍ତା ଫାଙ୍କା, ଗାଡ଼ି